यूनिफॉर्म पिन तापर से कॉलेज तापर से मुझे कॉलेज छाड़ी कैसे उसको पट्टा करके तब बस सही दे बाहर ले लेने ना मैंने जब पाखर था कल फोन कर जॉइन कर था अरे वो फोन ना रखो केतो बटी କଥା ହବାକୁ ଚାହିଁଲେ ବି କଥା ହେଇ ପାରୁନି କୋଠି ଅଛୁ କେତେବେଳେ ଦେଖାବ କୋଠି ଦେଖାବ କିଛି ଜାଣି ହଉନି अरे बाबा ମୁଁ फोन করে କହିଥିଲି ବାପା ଏମିତି ରିଆକ୍ଟ କଲେ ସେମିତି ମୁଁ ଫୋନ ନ ପଟେ ଆଟମ ବମ ମାରି ଦେଇଛି ତମେ ଏତେ ବଡ ହେଲଣି ତୋ ବାପାକୁ ଡରୁଛ କଣ ଯେମିତି ସେ ମଣିଷ ନୁହେଁ ମହାବଳ नहीं नमता बागा को तो बसा मने हबो बागा को सर्कस में खेल देखि हबो ले बापन को नहीं केड़े केड़े क्रिमिनल जो मन को समस्त भय करती से मन वो आपन तो भय ले एक कर दियंती ତମେ ଯଦି ବାପାକୁ ଏତେ ଡରିବ ତାହେଲେ ମୋ କଥା କହିବ କେମିତି ବାହାଘର କଥା କହିବ କେମିତି ମୁଁ କହିବି ମୁଁ ମଜିବି ନା କଣ ମୁଁ ବୋଉ को କହିବି ସେ ସୁଶେରୀ ବାବା को ଗାଛି କରି ଦବ ତମ ବୋଉକୁ କହି ଯେତେ ଶୀଘ୍ର ଆମ ବାହାଘର କଥା ଫାଇନାଲ କର ନହେଲେ ସଦା ବୁଝ ବୁଝ ମୁଁ ଯଦି ତମକୁ ପାଇନ ପାରିଲି ତାହେଲେ ସୁସାଇଡ୍ କରିଦେବି ଏମିତି କଥା କାଇଁ କହୁଛୁ ବି ପଜିଟିଭ थिंक पॉजिटिव ମୁଁ ପ୍ରଥମ ସାରି ବର୍ଷ ଆମ ଦି ଜଣକୁ କେହି ବି ଅଲଗା କରିପାରିବେ କେହି ବି ନୁହେଁ শুধু দিমাগ করে রাস্তা করে এমনি খোলা খোলা পুরা পুরা একে আউছ ছি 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 আকিতে তো অপবিত্র হলো এই সে তো তো তু ঝিওস পিলা হে নাচ সরম সব পড়ি খাইলো হ্যাঁ এই লোক দেখলে কোন ভাববে ନାଇଁ ମାନେ ମୁଁ নাই মানে মু এমনি প্রেম করতো লোক লোক কিছু জানো হ্যাঁ ନାଇଁ ରମନ ସେ କଥା ନୁହେଁ ଯେ কোন কথা আছে বেলো জিয়া করতে কি প্রেম করছু রাস্তা ঘাট কিছু মানু এই না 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 তোমায় ফিল্ম টিকেট দিতে নিয়ে ହଁ হ্যাঁ ମୋ ପାଇଁ हाँ हाँ तुम दी जन पे बढ़िया रोमांटिक लव स्टोरी पड़ी बढ़िया फिल्म नुआ रिलीज होई एने जे टिकेट हॉल भीतर पड़े हॉल अंदर भीतर कहीं देखियो कहती जते रोमांस करिया कथा करियो ना कणे हिरो ତମେ ଏମିତି କହିଲ ଯେ ମୁଁ ତ ପ୍ରେମ କରିନାନି पिंडे की धरला वाले कोरोना कोथला ये बोरी होली बे हां ए अमर जी अमरता तम दी जन का आगे पछन सब बेले मो अछि तम दी जन को केही भी अलग करि परिबे ରମନ କଥା ଅଲଗା କରି ମୁଁ ତ ଜାଣିପାରିବି ଜାଣିଛି ଏବେ କି ମଜବୁତ ଜୋଡ଼ ରେ କଭି ଛୁଟେଗା नहीं ଏ ରମନ ତୁ ଅଛୁ ମାନେ ମୋର ଆଉ କିଛି ବି ଟେନସନ ନାହିଁ बे हे अमर जी हिम्मता कोथला तो पास रोड सेल फोन नहीं से के କଥା ହେଇ ପାରୁନି ମୋ ବାପାଙ୍କୁ ଫୋନ କଥା କହିଥିଲି ଯେ ବାପା ସିଧା ମନା କରିଥିଲେ अबे खंचु प्रेम कला बेला बापा पचारि पड़े ଏ ତୁ ଜାଣୁ ବୋଧେ ଏ ପ୍ରେମ ୱାର୍ଡଟା କଲେ ବାପା ସାକ୍ଷାତ କେବେ ଛୁଣା କରନ୍ତି ଯଦି ଭୁଲରେ ପ୍ରେମ ଶବ୍ଦଟା ମୋ ପାଖରେ ବାହାରି ଗଲା ନା हां ବାପା ସିଧା ପ୍ରଳୟ କରିଦେବେ हां ए कथाटा प्रेम कला आगु चिंता करि बाठले हो बापा तो जीवन केबे प्रेम करिला प्रेम कान बुझिबे पड़बो ए ना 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 अबे ଗୋଟେ सेट फोन नहीं अछि ମୋ ପାଇଁ हां जेमी तो कहते छी पूरा डाटा अनलिमिटेड मन इच्छा कथा My God, thanks Rama. You are really great. ତମେ ବହୁତ ବଡ଼ ପ୍ରୋବ୍ଲେମ ସଲ୍ଭ କରିଦେଲ ରମନ ଭାଇ ଏଥର କିଛି ନହେଲେ ତାଙ୍କ ସହିତ ଟିକେ କଥା ହେଇପାରିବି ଯେତେବେଳେ ଇଚ୍ଛା ହବ ଯେତେ ଇଚ୍ଛା ହବ ମନ ଇଚ୍ଛା କଥା ହବ डाटा अनलिमिटेड लव भी अनलिमिटेड ସିଆଡେ ନୁହଁ ସିଆଡେ ବାବା କି ମୁଚୁକୁନି ହସ हेलो Hi Namrata. हाय अमर जी और ତମ କଥା ବହୁତ ମନେ ପଡୁଛି Namrata. ମତେ ଯେମିତି ଲାଗୁଛି ତମେ ମୋ ସାମ୍ନାରେ ଛିଡ଼ା ହେଇଛ ଆରେ ଆଖି ବନ୍ଦ କରି ଦେଖ ମୁଁ ଏବେ ତମ ପାଖରେ ଅଛି ସତରେ ଅମର ଜି I love you Namrata. I love you ଅମର ଜି I love you.
What kind of logic is this? My God! 아니 그걸 바꿔야겠군. 많이 먹는 데가 많아. 쌤아 많이. 당신이 먹지 마. 써먹어. Karena abang family may birosak mo. Kung tama ba tayo sugi so din sa mga pato pasok ko din sa tuti jani na kale kale niya ba kaya guys. Jani mi ko bari phone karo ke ni. 바로 봐야 할 거라고. 아마 너희 결국 애들을 지금 이때 바로 봐봤어. 아마 네 집이잖아요. 에 죽여. ସେମାନଙ୍କ ପରିବାର ଭିତରେ କିଛି ବି ସ୍ୱାର୍ଥ ନାହିଁ। ହଁ ଭାଇ ଅମୁଛି ତୁମ ଜୀବନ ତାଙ୍କ ବିନା ମୋ ଜୀବନରେ କିଛି ବି ବଦଳେ ତାକୁ ଯଦି ମୁଁ ନ ପାଇପାରେ ତାହେଲେ ମୁଁ ମରିଯିବି ଭାଇ। Oh God, what is this nonsense? ଆପଣ କଣ ଆମ ନିଜକୁ ଅଲଗା କରିଦେବାକୁ ଚାହୁଁଛନ୍ତି? ଆମ ନିଜକୁ ମାରିଦେବାକୁ ଚାହୁଁଛନ୍ତି? ମୋ କଥା କହିଲି ବାପାଙ୍କ କଥା ଭାବୁଛି। ଏସବୁ ଜିନିଷକୁ ଆଠ ବର୍ଷ କରିଦେଲି ସିଏ କେବେ ବି ଏହାକୁ ଆକ୍ସେପ୍ଟ କରିବେନି। ପ୍ରେମ ଭଲ ପାଇବା ଏ ସବୁ ତାଙ୍କ ପାଇଁ ଭୟ ଥରେ ବି କମ୍ ନୁହେଁ। ଆମର ସେନାପତି ଏକା ଖାଇପାରିବେନି। ସେ ଦି ଜଣଙ୍କର କଣ ବାହା ହୋଇପାରିବନି? ଏ ବାସ ଟିକେ ବାଦ କର। କେମିତି ବସିଲେ ଟିକେ ওই ମାଟା ସବୁ ବସ ସେମିତି। ଏ ବାହାର ଘର କେହି ଅସମ୍ଭବ। তুই খুব ভুলি যা। ନିଜଠାରୁ ଅଧିକ ମୁଁ ତମକୁ ବିଶ୍ୱାସ କରେ। ଯଦି ମୁଁ ସକାଶେ ଦ୍ରବ୍ୟଦେବି କେବଳ ତମରି ନାଁରେ ବିଦେବି। ବଞ୍ଚିଥିଲା ବେଳେ ହଉ କି ମରିଲା ପରେ ହଉ ଯଦି ବି ମୁଁ ମରିଯାଏ ତାହେଲେ ମୋ ଶବ ତମରି ନାଁରେ ସକାଶେ ଦ୍ରବ୍ୟଦେବି ଭସାଣି କରି ଏଇ ଅମରଜିତ ଖାଲି ସେତିକି କରିଦେବ ଅମରଜିତ ଖାଲି ସେତିକି କରେ। ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି। ଯଦି ସେମିତି ହୁଏ ତମ ସହ ମୁଁ ବି ମରିଯିବି। ତମ ଦି ଜଣ କାହିଁକି ନା ନଈ ନଦକୁ ନହଳା ହଉଛ? ସେ ତମ ବାପା ସେ ଜଣେ ମଣିଷ ତାଙ୍କ ପୁଅର ଖୁସି ପାଇଁ ସେ କଣ ଏତିକି କରିପାରିବେନି? ଏ ଅମରଜିତ ତୁ ଦେଖିବୁ ତୋ ପ୍ରେମ ଯଦି ସତ୍ୟ ଅନାବେଳ ତାହେଲେ ତୋ ପ୍ରେମ ପାଖରେ ତୋ ବାପା ନିଶ୍ଚୟ ହାର ମାନିବେ। ତୁ ଠିକ କହୁଛୁ ବାପା। ବାପାଙ୍କର ସିଦ୍ଧାନ୍ତ ଅନୁଶାସନ ଆଇନ କାନୁନ ଏସବୁ ଆମ ପ୍ରେମ ଆଗରେ ନିଶ୍ଚୟ ହାର ମାନିବ। ବାପା ଆସୁଛନ୍ତି। ଆରେ ମାମୁଁ ତୁଏଠି କଣ? ମୋତେ କଥା କି ମୋ ସାଙ୍ଗ ଟିକେ ବିପି ପଡ଼ିଗଲା। ମୁଁ ଆମ୍ବୁଲାନ୍ସ ଫୋନ କରିଛି ସେ ଆସିଲି। ଆରେ ବିଶେଷ କିଛି ହେଇନି ତ? ଆରେ ମୋ ଗାଡ଼ି ନେଇ ଚାଲ। ନାଇଁ ନଥିଂ ସିରିୟସ୍। ମୁଁ ଆମ୍ବୁଲାନ୍ସ ଫୋନ କରିଛି ସେ ଆସିଲି। ଆରେ you sure? Okay. ନମସ୍କାର। ଓ ଟେନସନ୍ ରେ ଓହୋ ମଣିଷ ତମ ବାପାଙ୍କୁ ତମେ ଏତେ ଡରୁଛ ଯେମିତି ସେ ତମ ବାପା ନୁହେଁ ତମ ଶତ୍ରୁ। ଆରେ ମୁଁ କଲେଜ କଥା କହିଲେ ସେ ହେଇଥିଲି। ଯଦି ଅବସ୍ଥା ମୋତେ ସେ ଦେଖିଥାନ୍ତେ ମୋ ଅବସ୍ଥା କଣ ହେଇଥାନ୍ତା? ମତେ ଭାରି ଡର ଲାଗୁଛି ଅମରଜିତ। କାହିଁକି? ମତେ ଯେମିତି ଲାଗୁଛି ଏଇ ଜୀବନରେ ଆମେ ଯେମିତି କେବେ ଏକ ହେଇପାରିବନି। ଆରେ ସୂର୍ଯ୍ୟ ଉଇଲେ ପତ୍ର ଫୁଟେ ଜହ୍ନ ଉଇଲେ ବନ ବସେ ପ୍ରେମ ହେଲେ ଜୀବନ ବସେ। ତମେ ଦେଖିବ ତମ ଦି ଜଣ ପ୍ରେମକୁ କେହି ବି ଅଲଗା କରିବେନି। ଏଇଟା ମୋର ଚ୍ୟାଲେଞ୍ଜ। Come on! Come on, enjoy yourself! Come on!